ଆଲୋ ମା, ଦେଖେ ତୋର ବୋହୂରାଣୀ ମୋ ପାଇଁ କେମିତିକାର ପୁରୁଣା କାଳିଆ ଶାଢୀ ଗୋଟେ ଆଣିଛି। ମୋ ଭାଉଜ ହେଇଥିଲେ ଏମିତିକାର ପୁରୁଣା କାଳିଆ ଶାଢୀ ଗୋଟେ ଆଣିଥାନ୍ତେ? ମୁଁ ପିନ୍ଧିବିନି ଏ ଶାଢୀ। ଆରେ, ଏମିତି କଣ କହୁଛୁ? ଯେତେ ହେଲେ ସେ ତୋର ଭାଉଜ। ହଉ ରହ ପାଟି ଚୁପ୍ କରିକିରି, ମୁଁ ତୋର ଭାଉଜକୁ କହୁଛି। ଆଲୋ ଝିଅ, ଏ ଶାଢୀଟା ତ ବେଶୀ ପଇସା ହେଇଥିବ। ହଁ ମା, ଏ ଶାଢୀଟା ନା ପୁରା 5000 ଟଙ୍କା ହେଇଛି। ମୁଁ ଝିଅ ପାଇଁ ଆଣିଦେଇଥିଲି। ନା ନା, ଆଗକୁ ତୋ ଭାଇ ବାହାଘର ଆସୁଛି ଆଉ ତୋ ଭାଇ ବାହାଘରରେ ଏ ଶାଢୀଟା ପିନ୍ଧିଦବୁ, ତୋତେ ଭଲ ମାନିବ। ନେ। କାହିଁକି ମା? ଏ ଶାଢୀଟା ତ ମୁଁ ଝିଅ ପାଇଁ ଆଣିଥିଲି। ବହୁତ ସୁନ୍ଦର ଶାଢୀଟା ବୋଲି ମୁଁ ଝିଅ ପାଇଁ ଆଣିଥିଲି। ନା, ତାକୁ ତୁ 3000 ଟଙ୍କା ଦେଇଦେ, ସେ ନିଜ ପସନ୍ଦରେ କିଣିବ। ହଉ ମା, ତମ ପୁଅ ଆସନ୍ତୁ, ମୁଁ କହିଦେଲେ ସେ 3000 ଟଙ୍କା ଦେଇଦେବେ, ଝିଅ ନିଜ ପସନ୍ଦରେ କିଣିବେ। ହେଲା, ଆସିଗଲୁ ମା? ତୋ ବୋଉ କଣ କହିଲା? ତୋ ପାଇଁ ଆଉ ଥରେ ଆସିବ ହେଲା। ଆଉ ଥରେ ସେ ଲୋ କ୍ୱାଲିଟିର ଶାଢୀ ଆଣିଦେବେ ନା? ନା, ତୋ ଭାଉଜ ତତେ 3000 ଟଙ୍କା ଦେଇଦେବ, ତୁ ନିଜ ପସନ୍ଦରେ କିଣିବୁ। 3000 ଦେଇଦେବେ, ମୁଁ ଆଣିବି, ଏଇଟା ତ ବହୁତ ଖୁସିର କଥା।